ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଶିକ୍ଷୟିତ୍ରୀଙ୍କ ଭିଡିଓ। ସୂଚନା ଅନୁସାରେ ଶିକ୍ଷୟିତ୍ରୀ ଜଣକ ସବୁବେଳେ ବିଳମ୍ବରେ ସ୍କୁଲକୁ ଆସନ୍ତି, ଆଉ ଦିନେ କିଛି ଗ୍ରାମବାସୀ ଏ ବାବଦରେ ପଚାରିବାରୁ ସେ ମନ ଇଚ୍ଛା ଗାଳି କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ହୋଇ ଏପରି ଗାଳି କରିବା ଆଦୌ ଶୋଭା ପାଉନାହିଁ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଶିକ୍ଷୟିତ୍ରୀ ଜଣକ ମନ ଇଚ୍ଛା ଗାଳି କରୁଛନ୍ତି, ସ୍କୁଲ ୟୁନିଫର୍ମରେ ରହି ମଧ୍ୟ କିପରି ନିଜ ଦୋଷକୁ ଲୁଚାଉଛନ୍ତି। ଶିକ୍ଷା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ହେଲେ ଶିକ୍ଷୟିତ୍ରୀ ଜଣକ ସବୁକିଛି ଭୁଲି ନିଜ ଭୁଲକୁ ଘୋଡ଼ାଇବା ପାଇଁ ଗାଳି କରୁଛନ୍ତି। ସେ ଏପରି ଭାଷାରେ ଗାଳି କରୁଛନ୍ତି ଯାହାକୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଶୁଣାଇ ପାରୁନାହୁଁ। ହେଲେ ପାଠ ପଢୁଆ ମହିଳା ଜଣକ ଲୋକଙ୍କୁ ଏପରି ବ୍ୟବହାର କିପରି କରିପାରୁଛନ୍ତି? ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତ, ଜିଟିଭି ଓଡ଼ିଆ।